ସୁର ଭାଇନା, କେବେ ତମେ ନେତା ଲାଗ, କେବେ ପୁଣି କମେଡି ଆନ, କେବେ ପୁଣି ମଜାଳିଆ କଥା କହି ମୋହିନିଅ ଆମରି ମନ, ମୋହିନିଅ ଆମରି ମନ। କେତେବେଳେ କଳାକର ସାଜ, କେତେବେଳେ ରାଜେନ୍ଦ୍ର କର ହଲଚଲ, ବିଦ୍ୟାରଣ ମୁଁ ମିଛ କହୁନି, ତମେ ଭାରି ଭଲ, ତମେ ଭାରି ଭଲ। ସୁର ଭାଇନା ତମେ ମାଡ଼ି ଚାଲ, ତମେ ମାଡ଼ି ଚାଲ। ତମେ କହିଲ ଅନୁଭବ ବର୍ଷାକୁ ଗୋଟେ ଘରେ ପୁରେଇ ଦିଅ, ଗୋଟେ ଘରେ ପୁରେଇ ଦିଅ। 2 ଘଣ୍ଟା ଏପଟରୁ ଖିଡ଼ିକି ଲଗେଇ ଦିଅ, ଖିଡ଼ିକି ଲଗେଇ ଦିଅ। କିଛି ସମୟ ଘଷାଘଷି ରମ୍ପାରମ୍ପି ହୋଇଯିବେ, କିଛି ସମୟ ଘଷାଘଷି ରମ୍ପାରମ୍ପି ହୋଇଯିବେ। ପୁରୁଣା କଥା କୁଆଡ଼ୁ ପାଶୋରି ଯିବେ, କୁଆଡ଼ୁ ପାଶୋରି ଯିବେ। ତମେ ଭଲ ଉପାୟଟେ ଦେଲ, ତମେ ଭଲ ଉପାୟଟେ ଦେଲ। ସେମାନଙ୍କ ମନ କଥା ତମେ ବୁଝିପାରିଲ, ତମେ ବୁଝିପାରିଲ। ସତରେ ତମେ କେତେ ଭଲ, ସତରେ ତମେ କେତେ ଭଲ। ସୁର ଭାଇନା ତମେ ମାଡ଼ି ଚାଲ, ତମେ ମାଡ଼ି ଚାଲ। ତମରି କଥା କେତେ ଯେ ମିଠା, ଯିଏ ଶୁଣିବ ସିଏ କହିବ। ତୁମ ବିନା ମିଡ଼ିଆ ବାଲାଙ୍କୁ କିଏ ବା ଭଲା ଟିଆର୍ପି ଦବ, କିଏ ବା ଭଲା ଟିଆର୍ପି ଦବ। ତୁମ କେଶ ନିଶ ବେଶ ଲାଗ ଯେମିତି ତମେ ମାଟିର ମଣିଷ, ତମେ ଲାଗ ଯେମିତି ତମେ ମାଟିର ମଣିଷ। ଓଡ଼ିଶାର ଦହି ପଖାଳ ତମର ଭାରି ପ୍ରିୟ, ଓଡ଼ିଶାର ଦହି ପଖାଳ ତମର ଭାରି ପ୍ରିୟ। ଏକଥା ତୁମ ଖୋଲା ହୃଦୟରେ ବି କୁହ, ଖୋଲା ହୃଦୟରେ ବି କୁହ। ସତରେ ତମେ କେତେ ଭଲ, ସତରେ ତମେ କେତେ ଭଲ। ସୁର ଭାଇନା ତମେ ମାଡ଼ି ଚାଲ, ତମେ ମାଡ଼ି ଚାଲ। ଯେତେବେଳେ ଦେଶ ରାଜ୍ୟର ବିକାଶ କଥା ଉଠେ, ତମେ ବିକାଶର ସାଥ ଦିଅ, ତମେ ବିକାଶର ସାଥ ଦିଅ। ମୋଦି ନବୀନଙ୍କୁ ବି ପ୍ରଶଂସାର ସୁଅ ଛୁଟେଇ ଦିଅ, ପ୍ରଶଂସାର ସୁଅ ଛୁଟେଇ ଦିଅ। ଦଳବଳ ନିର୍ବିଶେଷରେ ତମକୁ ସମସ୍ତେ ପାଆନ୍ତି ଭଲ। ସୁର ଭାଇନା ତମେ ମାଡ଼ି ଚାଲ, ତମେ ମାଡ଼ି ଚାଲ। ସାମାଜିକ ଜୀବନ ହେଉ କିମ୍ବା ରାଜନୈତିକ ଜୀବନରେ ସବୁବେଳେ ତାଙ୍କ ସାଥିରେ ଥାନ୍ତି, ସବୁବେଳେ ଲୋକଙ୍କ ପାଇଁ କାମ କରନ୍ତି, ଯାହା କୁହନ୍ତି ରୋକଠୋକ୍ କୁହନ୍ତି ଏବଂ ସତ ବି କୁହନ୍ତି। ତାଙ୍କର ମଜାଳିଆ କଥା ବିରୋଧୀଙ୍କୁ ବି ହସେଇ ଦିଏ, ମନ ଭିତରେ ଗର୍ବ ଅହଙ୍କାର କିଛି ବି ତାଙ୍କ ଭିତରେ ନଥାଏ। ଜଣେ ବହୁତ ଦୟାଳୁ ଆଉ ହୃଦୟବାନ ମଣିଷ ସେ, ମୁଁ ବ୍ୟକ୍ତିଗତ ଭାବରେ ସମ୍ମାନ ବି କରେ। ତାଙ୍କର ଦୀର୍ଘାୟୁ କାମନା କରି ରହୁଛି। ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।